ଏହି ପ୍ରକଳ୍ପଟି ପାଏର ଏକ ଆନୁମାନିକ ମୂଲ୍ୟ ନିରୂପଣ ଉପରେ ପର୍ଯ୍ୟବେସିତ। କୌଣସି ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ, ଯାହାକୁ ଗ୍ରୀକ୍ ସଂକେତ ପାଏ ଦ୍ୱାରା ସୂଚିତ କରାଯାଏ। ପାଏର କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ନଥିଲେ ସୁଦ୍ଧା ଏହାର ଏକ ବ୍ୟବହାରିକ ମୂଲ୍ୟ ହେଉଛି 22+7। ପାଏର ଏହି ବ୍ୟବହାରିକ ମୂଲ୍ୟ କିପରି ନିରୂପଣ କରାଯିବ ତାହା ଏହି ପ୍ରକଳ୍ପରୁ ସୂଚନା ମିଳିପାରିବ। ଏହି ପ୍ରକଳ୍ପରେ 4ଟି ବୃତ୍ତକୁ ଏପରି ଅବସ୍ଥାପିତ କରି ରଖାଯାଇଛି। ବୃତ୍ତଗୁଡ଼ିକର କେନ୍ଦ୍ର ଏକ ସରଳ ରେଖା ଉପରେ ଅବସ୍ଥିତ। ଏହା ହେଉଛି ପ୍ରଥମ ବୃତ୍ତ, ଏହା ଦ୍ୱିତୀୟ ବୃତ୍ତ, ଏହା ତୃତୀୟ ବୃତ୍ତ ଏବଂ ଏହା ହେଉଛି ଚତୁର୍ଥ ବୃତ୍ତ। ଚତୁର୍ଥ ବୃତ୍ତର ବ୍ୟାସକୁ 7 ସମାନ ଅଂଶରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଅଂଶର ମୂଲ୍ୟ ବ୍ୟାସର 1+7 ଅଂଶ। ପ୍ରଥମ ବୃତ୍ତର ବ୍ୟାସର ଗୋଟିଏ ପ୍ରାନ୍ତରେ ଗୋଟିଏ ସୂତା ସଂଯୋଗ ଅଛି। ସୂତାର ଗୋଟିଏ ପ୍ରାନ୍ତରେ ଏକ ଦାଗ ଚିହ୍ନିତ କରାଯାଇଛି। ସୂତାର ମୂଳଠାରୁ ଆରମ୍ଭ କରି ଦାଗ ପର୍ଯ୍ୟନ୍ତ ସୂତାର ଦୈର୍ଘ୍ୟ ବୃତ୍ତର ପରିଧିର ପରିମାପକ। ଆମେ ଚାହିଁଲେ ସୂତାଟିକୁ ବୃତ୍ତର ପରିଧି ଉପରେ ସମ୍ପୂର୍ଣ୍ଣ ଗୁଡ଼ାଇ ରଖିପାରିବା। ଦେଖନ୍ତୁ, ପରିଧିର ପରିମାପକ ସୂତାଟି ବୃତ୍ତର ପରିଧି ଉପରେ ସମ୍ପୂର୍ଣ୍ଣ ଗୁଡ଼େଇ ହୋଇ ରହିଯାଇପାରୁଛି। ବର୍ତ୍ତମାନ ସୂତାଟିକୁ ଆମେ ଖୋଲିଦେବା ଏବଂ ବୃତ୍ତଗୁଡ଼ିକର ବ୍ୟାସ ଉପରେ ସୂତାକୁ ଲମ୍ବେଇ ଧରିବା ଏବଂ ସୂତାଟି ସମ୍ପୂର୍ଣ୍ଣ କେତୋଟି ବ୍ୟାସ ଅତିକ୍ରମ କରୁଛି ଲକ୍ଷ୍ୟ କରିବା। ଆମେ ଦେଖିପାରୁଛେ ସୂତାଟି 3ଟି ବୃତ୍ତର ସମ୍ପୂର୍ଣ୍ଣ ବ୍ୟାସ ଅତିକ୍ରମ କରୁଛି ଏବଂ ଚତୁର୍ଥ ବୃତ୍ତର ଗୋଟିଏ ଦାଗ ପର୍ଯ୍ୟନ୍ତ ଲମ୍ବି ଯାଉଛି। ବୃତ୍ତର ବ୍ୟାସର ଗୋଟିଏ ଦାଗ ହେଉଛି ଏହାର 1/7। ସୁତରାଂ ସୂତା, ଯାହାକି ପରିଧିର ପରିମାପକ, ଏହାର ଦୈର୍ଘ୍ୟ ହେଉଛି 3ଟି ସମ୍ପୂର୍ଣ୍ଣ ବ୍ୟାସ ଏବଂ ଆଉ ଗୋଟିଏ ବ୍ୟାସର 1+7 ଅଂଶ। ଅର୍ଥାତ୍ ପରିଧିର ମୂଲ୍ୟ ହେଉଛି 3+1+7 ବ୍ୟାସ, ଅର୍ଥାତ୍ ପରିଧିର ମୂଲ୍ୟ ହେଉଛି 22+7 ବ୍ୟାସ। ଅର୍ଥାତ୍ ପରିଧିକୁ ବ୍ୟାସରେ ବିଭକ୍ତ କଲେ ଆମକୁ ସେଇ 22+7 ହିଁ ମିଳିବ। ଅର୍ଥାତ୍ ପରିଧି ଡିଭାଇଡେଡ୍ ବାଇ ବ୍ୟାସ ଇଜ୍ ଇକ୍ୱାଲ୍ ଟୁ 22+7। ପରିଧି ଏବଂ ବ୍ୟାସର ଅନୁପାତ ହେଉଛି ପାଏ। ସୁତରାଂ ଏହି ପ୍ରକଳ୍ପରୁ ପାଏର ଯେ ଏକ ବ୍ୟବହାରିକ ମୂଲ୍ୟ 22+7 ତାହା ଆମେ ନିରୂପଣ କରିପାରୁଛେ।